ଭାଉଜ ଭାଉଜ କଣ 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 ମୁଁ କଣ ଶୁଣିଲି ଅବେ ଭାଇଙ୍କର ଚାକିରି ହେଇଯାଇଛି ତାହେଲେ ତ ତମର ପୁରା ରଜ ଆଉ ମାନେ କଣ ମାନେ ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ ଚପଲ ବଦଳରେ ହିଲ୍ ପିନ୍ଧିବ ଆସିକି ଛଅ ସାତରେ ଭଲ ଦେଇକି ସା କରିକି ବୁଲିବ ହେଲେ ବଲମିକ ମୋର ନା ଗୋଟେ ଦୁଃଖ ରହିଯାଇଛି ଭାଉଜ ଦୁଃଖ ତମର କୋଉଠି ରହିଲା ଦୁଃଖଟା ପାଇଁ ଏଇଠି କୋଉଠି କାଇଁ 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 ଘର ଭିତରେ ଗୋପୀ ସିନା ଚାକିରି ପାଇଗଲେ ହେଲେ ତାଙ୍କ ବାପା ମାଙ୍କୁ ବୁଝି ପାରୁନାହାନ୍ତି ଏଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ ଭାଉଜ ଭାଉଜ କଣ କଣ ଏଇ ତମେ ଗୋଟେ କାମ କର ତମେ ସେ ବୁଢା ବୁଢୀ କହିଦିଅ ଯଦି ଏମିତି ନେକ୍ସଟ ଟାଇମ ଆଉ ହୁଏ ତମେ ସେ ଗୋପୀଟାକୁ ଡିଭୋର୍ସ ଦେ ଖାଲି ଚଳକିଲ ଏ ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି ତମେ ବି ସେ ବୁଢା ବୁଢୀକି ଟିକେ ଟିକେ କଷ୍ଟ ଦିଅ କଣ ଆସେ ରାଇଟ ବାଲମି ଏଥର ତ ଭିତରକୁ ଚାଲ କଣ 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 ଭାଇ କଣ ଘରେ ଅଛି ହଁ ଅଛନ୍ତି ଭାଇ ଘରେ ଅଛନ୍ତି ଭିତରକୁ ଡାକୁଛ ମୁଁ କିଳା ନେବି ନା ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି ପାଟି ପାଖକୁ ଆଉଛି ଆଚ୍ଛା ମୁଁ କିନ୍ତୁ ଡୋକି ନାଇଁ ବଲମି ଜମା ଡୋକନି ଡୋକିଲେ ନା ତମ ଦେହ ଖରାପ ହବ କହିବି କହୁନ ନାଇଁ କହିବନି ତ କାହାରି କହିବିନି ମତେ ଲାଜ ଲାଗୁଛି ମୁଁ କହିବି ଆରେ ଭାଉଜ ଆଗରେ ପୁଣି ଲାଜ କୁହ ନା ମୁଁ କହିବି ମତେ ଡର ମାରୁଛି କଣ କରିବି କେମିତି ଆରେ ଏତେ ଡରିଲେ ହବ ନା କାହାରି କହିବନି ତ କାହାରି କହିବିନି ସତ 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 I love you ଭାଉଜ ତମକୁ ଯଦି ଏ କଥାଟା ଖରାପ ଲାଗିଥିବ ତମେ କାହାରି କି କହିବନି ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ ତମେ ବି ଟିକେ କହୁନ କହିବି ସତରେ I love you Valmi I love you so much ମୁଁ ଗୋପୀଙ୍କୁ ଲଭ୍ ମ୍ୟାରେଜ୍ କରିଛି ସତ କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ ମୋର ପସନ୍ଦ ମୁଁ ସେ ସେବାକୁ ଲଭ୍ ମ୍ୟାରେଜ୍ କଲେ କଣ ହବ ତମେ ବି ମୋର ଭାରି ବସ କାହିଁକି ନା ତମେ ତ ମୋର ଛାତ